ଗଣ ଦୁଷ୍କର୍ମ ମାମଲାରେ ଯିଏ ଅନ୍ୟତମ ଦୋଷୀ ଅଛନ୍ତି ବିନୟ, ଯିଏକି ଆଜି ଆବେଦନ କରିଥିଲେ, କାଲି ଆବେଦନ କରିଥିଲେ, ତ ତାଙ୍କର ଆଜି ଶୁଣାଣି ଅଛି। ବଟ୍ ଶୁଣାଣି ପୂର୍ବରୁ ସେ କ'ଣ ସବୁ ଲେଖିଛନ୍ତି ତାଙ୍କର ଆବେଦନ ପତ୍ରରେ ମୁଁ କହିବି, କାରଣ ସେ ଲେଖିଛନ୍ତି ଏମିତି କିଛି କଥା ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ବି ମୁକେଶ ସିଂ କାଲି ଲେଖିଥିଲା ତ ଆବେଦନ ପତ୍ରରେ, ତ ସେଇ କଥା କିଛି ବି ସିଏ ମାନେ ରିପିଟ୍ କରିଛନ୍ତି। ସେ କହିଛନ୍ତି ଯେ ଜେଲ୍ରେ ତାଙ୍କୁ ଶାରୀରିକ ନିର୍ଯାତନା କି ମାନସିକ ନିର୍ଯାତନା ଦିଆହେଉଥିଲା, ସିଏ ମାନେ ଗୋଟେ ଅଲଗା ଟାଇପ୍ରେ ମାନସିକ ମାନେ ଭାରସାମ୍ୟ ମଧ୍ୟ ହରାଇ ବସିଥିଲେ, ଏମିତି ଟାଇପ୍ରେ ଲେଖିଛନ୍ତି। ତ ସେ ଆହୁରି ମଧ୍ୟ ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି ଯେ ମୁଁ ବଞ୍ଚିବା ପାଇଁ ଚାହୁଁନଥିଲି, କିନ୍ତୁ ମୋ ବାପା ମାଆଙ୍କୁ ମୁଁ ଦେଖା କଲା ପରେ ତାଙ୍କର ସେ ଯେମିତି କାନ୍ଧିକି ମୋତେ କହିଲେ ତୋ ପାଇଁ ଆମେ ବଞ୍ଚିଛୁ, ଆଉ ତୁ ଯଦି ତୋର ଯଦି କିଛି ହେଇଯାଏ ତାହେଲେ ଆମେ ଆଉ ବଞ୍ଚିପାରିବୁନୁ, ତ ଏମିତି କିଛି ଇମୋସନାଲ୍ କଥାରେ ସେ ବହୁତ ଇମୋସନ୍ ହୋଇଯାଇଛନ୍ତି। ଆଉ ଏଥିପାଇଁ ସେ ରାଜକ୍ଷମା ଆବେଦନ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ବୋଲି ପତ୍ରରେ ଲେଖିଛନ୍ତି। ତ ଲେଖିଛନ୍ତି ମଧ୍ୟ ନିଶ୍ଚିତ ଭାବରେ ମୋତେ ରାଷ୍ଟ୍ରପତି କ୍ଷମା କରିଦେବେ ବୋଲି ଆବେଦନରେ ଲେଖାଯାଇଛି। ବଟ୍ ସୁପ୍ରିମକୋର୍ଟ ଏହାକୁ କେତେ ଦୂର ମାନେ କରିବ ଠିକ୍ଠାକ୍, ତ ଏପର୍ଯ୍ୟନ୍ତ କୌଣସି କନଫର୍ମେସନ୍ ନ୍ୟୁଜ୍ ଆସିନି। ତ ଆସିଲେ ତ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିବି। ବଟ୍ କଥା ଉଠୁଛି ବର୍ତ୍ତମାନ ବିନୟଙ୍କ କଥା। ବିନୟ ଜଣେ ଆପଣ ଜାଣିଥିବେ, ସେ ଜଣେ ଜିମ୍ ଟ୍ରେନର, ସେ ଇଂଲିଶ ବି କୁହନ୍ତି, ସେ ଭଲ ଚିତ୍ର ବି ଶିଖିଛନ୍ତି, ସେ ଜେଲ୍ ଭିତରେ ଥାଇକି ସେ ଶିଖିଥିଲେ ଆଉ କରୁଛନ୍ତି ମଧ୍ୟ। ତ ସେ ଚିତ୍ର ମାଧ୍ୟମରେ ମୋତେ ସେ ରାଷ୍ଟ୍ରପତିଙ୍କୁ ବି ଆବେଦନ କରିଥିଲେ ତ ଆଗରୁ ଆଉ ଥରେ, ତ ସେଇଟା ବି ତାଙ୍କର ଖାରଜ ହୋଇଯାଇଥିଲା। ଏଇଟା ତାଙ୍କର ଲାଷ୍ଟ ଲାଇଫ୍ ଲାଇନ୍ ଥିଲା। ତ ଆଜି କ'ଣ ହେଉଛି ସେଇଟା ନିଶ୍ଚିତ ଭାବରେ ଇଭିନିଂ ସୁଦ୍ଧା ନ୍ୟୁଜ୍ ପଳାଇ ଆସିବ। ତ ବର୍ତ୍ତମାନ ଯାହା ହେଉଛି, ବିନୟ ସେଦିନ ରାତିରେ ଯାହା କଲେ ସେଥିପାଇଁ ସେ ଏବେ ଅନୁତପ୍ତ ହେଉଛନ୍ତି। ଏବେ ତାଙ୍କ ବାପା ମାଆଙ୍କ କଥା ମନେ ପଡ଼ୁଛି, ବାପା ମାଆଙ୍କ ଆଖି ଲୁହରେ ସେ ଭାସି ଯାଉଛନ୍ତି, ତାଙ୍କୁ କଷ୍ଟ ହେଉଛି। ବଟ୍ ସିଏ ସେଇ କଥାଟା ଭାବୁଛନ୍ତି ଯେ ସେ ନିର୍ଭୟା ଯାହାଙ୍କ ସହିତ ସେ ଏମିତି କରି କାମ କରିଥିଲେ, ତ ତାଙ୍କ ମାଆଙ୍କୁ କେତେ କଷ୍ଟ ହେଉଥିବ, ଗୋଟେ ଝିଅର ହୃଦୟ, ସେ ଜଣେ ମାଆ କେତେ କଷ୍ଟ ହେଉଥିବ, ତାଙ୍କୁ 7 ବର୍ଷ ହୋଇଗଲାଣି, ଝିଅକୁ ତ ହରାଇଲେ, ଝିଅକୁ ଯିଏ ଯାହା କାମ ହୋଇଥିଲା, ଯେଉଁମାନେ ଦୋଷୀ ସେମାନଙ୍କୁ ବି ଦଣ୍ଡ ମିଳିପାରିନି, ତ ସେଥିପାଇଁ କେତେ କୋର୍ଟ କଚେରୀ ଦୌଡ଼ୁଛନ୍ତି, କେତେ ଓକିଲଙ୍କର ଦ୍ୱାରସ୍ଥ ସିଏ ହୋଇଛନ୍ତି, ତ ଏସବୁ କଷ୍ଟ ତାଙ୍କୁ ବି ଜାଣିବାର ଥିଲା। କାରଣ ଭୁଲ ତ ନିଶ୍ଚିତ କ୍ଷମା ଥାଏ, କିନ୍ତୁ ଏମାନେ ଏମିତି ଭୁଲ କରିଛନ୍ତି ଯେ କ୍ଷମାର ମାନେ ନାଁ ବି ଉଠୁନି। ତ ସୁପ୍ରିମକୋର୍ଟ କ'ଣ ଡିସିସନ୍ ଶୁଣାଉଛନ୍ତି ଇଭିନିଂ ସୁଦ୍ଧା, ତ ସେ ତାହାରି ଉପରେ ଭରସା କରୁଛି ଫେବୃଆରୀ 1ରେ କ'ଣ ହେବ। ତ ଏପର୍ଯ୍ୟନ୍ତ କୌଣସି ଯେହେତୁ କନଫର୍ମ ଆସୁନି, ତ ପ୍ରତ୍ୟେକ ଲୋକ ଡାଉଟ୍ରେ ଅଛନ୍ତି ଯେ ଫେବୃଆରୀ 1ରେ ମେ ବି ନ ହୋଇପାରେ। ତ ସୁପ୍ରିମକୋର୍ଟ ଏଥିରେ କୌଣସି ନିଷ୍ପତ୍ତି ଜଲ୍ଦି ନିଅନ୍ତୁ, କାରଣ ଆଉ ତାଙ୍କ ପାଖରେ ଲାଇଫ୍ ଲାଇନ୍ ରହିବନି। ଯେ ଆହୁରି ଜଣେ ବି ଅଛନ୍ତି ଆମର, ଯିଏ ପବନ, ଯିଏ ସିଏ ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ବଟ୍ ତାଙ୍କର ବୋଧେ ଲାଇଫ୍ ଲାଇନ୍ ସରି ଆସୁଛି, ତ ତା'ର କ'ଣ ହେବ ଏପର୍ଯ୍ୟନ୍ତ ବି କୌଣସି ନ୍ୟୁଜ୍ ଆସିନି। ଆଉ ଜଣେ ଯିଏ ରହିଛନ୍ତି ଅକ୍ଷୟ ଯିଏ ମ୍ୟାରେଡ଼୍ ଅଛନ୍ତି, ତ ସିଏ ବି ଏପର୍ଯ୍ୟନ୍ତ ସିଏ ତ ଆବେଦନ କରିଥିଲେ, ବଟ୍ ତାଙ୍କର କୌଣସି କ'ଣ ହେଲା ସୁପ୍ରିମକୋର୍ଟ କୌଣସି ନ୍ୟୁଜ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତ ବିନୟଙ୍କର ଏହିସବୁ କଥା କେତେ ଦୂର ଠିକ୍, ଏବେ ସେ ଯେଉଁ ରାଜକ୍ଷମା ପାଇଁ ଆବେଦନ କରିଛନ୍ତି କି ତାଙ୍କ ବାପା ମାଆଙ୍କୁ ନେଇ ସେ ଇମୋସନ୍ ହୋଇଯାଉଛନ୍ତି, ତ ଏଇଟା କେତେ ଦୂର ଠିକ୍ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।